ନକାରାତ୍ମକ ଚିନ୍ତାଧାରା ବା ନେଗେଟିଭ୍ ଥଟ୍ସ, ଏହା ଏକ ଏମିତି ଜିନିଷ, ଯଦି ଆମେ ଏହାର ଅଭ୍ୟାସରେ ପଡ଼ିଯାଆନ୍ତି ତ ପ୍ରତ୍ୟେକ ଜିନିଷ, ଯାହାକି ସେ ସାମାଜିକ ହେଉ ବା ରାଜନୈତିକ କିମ୍ବା ଆଖପାଖ ପରିବାରରେ ଘଟୁଥିବା କୌଣସି ଜିନିଷ ହେଉ, ଆମେ ଏସବୁ ଜିନିଷର ଓଭର ଥିଙ୍କିଂ କରିବାକୁ ଲାଗନ୍ତି ବା ଦରକାର ଠାରୁ ଅଧିକ ଭାବିବାକୁ ଲାଗନ୍ତି। ଆଉ ଯଦି ଆମେ ସବୁବେଳେ ଓଭର ଥିଙ୍କିଂ କରନ୍ତି ବା ନକାରାତ୍ମକ ଚିନ୍ତାଧାରାରେ ଫସି ରୁହନ୍ତି, ତ ଅଧିକରୁ ଅଧିକ ସମ୍ଭାବନା ରହିଛି ଆପଣ ଗୋଟିଏ ସୁନ୍ଦର ସମ୍ପର୍କରେ ରହିପାରିବେ ନାହିଁ। କାହିଁକି ନା ସେ ବ୍ୟକ୍ତି ଆପଣଙ୍କର ମିତ୍ର ହେଇପାରନ୍ତି, ଆପଣଙ୍କର ପ୍ରେମିକା ହେଇପାରନ୍ତି କିମ୍ବା ଆପଣଙ୍କର ପରିବାରରୁ କୌଣସି ସଦସ୍ୟ ହେଇପାରନ୍ତି, ତ ଆପଣ ସବୁବେଳେ ତାଙ୍କ ବିଷୟରେ ଆବଶ୍ୟକ ଠାରୁ ଅଧିକା ବିଶ୍ଳେଷଣ କରିବାକୁ ଲାଗିବେ ବା ତାଙ୍କ ବିଷୟରେ ନକାରାତ୍ମକ ଚିନ୍ତାଧାରା କରିବାକୁ ଲାଗିବେ। ଆଉ ଆପଣ ଯେତେବେଳେ ଆବଶ୍ୟକ ଠାରୁ ଅଧିକା ଭାବିଥାନ୍ତି, ତ ଆପଣ ଆବଶ୍ୟକ ଠାରୁ କମ୍ କାମ କରିଥାନ୍ତି ଏବଂ ଯେତେବେଳେ ଆପଣ ଆବଶ୍ୟକ ଠାରୁ କମ୍ କାମ କରିଥାନ୍ତି, ତ ସ୍ୱାଭାବିକ କଥା ଆପଣଙ୍କୁ କମ୍ ଫଳ ମିଳିଥାଏ। ଦେଖନ୍ତୁ, ଆମ ସମସ୍ତଙ୍କର ଚିନ୍ତା କରିବାର ଶୈଳୀ ଭିନ୍ନ ଅଟେ। କିଛି ଲୋକ ତ ପ୍ରତ୍ୟେକ ପରିସ୍ଥିତିରେ ସକାରାତ୍ମକ ରୁହନ୍ତି, ଯେତେବେଳେ କି ଅନ୍ୟମାନେ ନିରନ୍ତର ନକାରାତ୍ମକ କଥା କୁହନ୍ତି କିମ୍ବା ନକାରାତ୍ମକ ଚିନ୍ତାଧାରାରେ ବୁଡ଼ି ରୁହନ୍ତି। ଆଉ ଯଦି ଆପଣଙ୍କ ମନରେ ସବୁବେଳେ ନକାରାତ୍ମକ ଚିନ୍ତାଧାରା ଆସୁଛି ଏବଂ ଆପଣ ସବୁବେଳେ ଖରାପ ଅନୁଭବ କରୁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନକାରାତ୍ମକ ଚିନ୍ତାଧାରା ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବାର ଉପାୟ ଜାଣନ୍ତୁ। ତେବେ ସବୁଠୁ ପ୍ରଥମେ ଆପଣ ସବୁବେଳେ ନକାରାତ୍ମକ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଚାରିପାଖରେ ଅନେକ ଲୋକ ଅଛନ୍ତି ଯିଏକି ସବୁବେଳେ ନକାରାତ୍ମକ ଚିନ୍ତା କରନ୍ତି। ଏପରି ଲୋକଙ୍କ ସାଥିରେ ମିଳାମିଶା କରିବା ଦ୍ୱାରା ଆପଣଙ୍କ ଚିନ୍ତାଧାରାକୁ ମଧ୍ୟ ନକାରାତ୍ମକ କରିପାରେ। ସେଥିପାଇଁ ସଦାସର୍ବଦା ସକାରାତ୍ମକ ଏବଂ ଖୁସି ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରନ୍ତୁ, କାରଣ ଆପଣ ଯେଉଁ ଲୋକଙ୍କ ସହିତ ସଦା ସର୍ବଦା ମିଳାମିଶା କରୁଛନ୍ତି, ଠିକ୍ ସେହି ଲୋକଙ୍କ ଅଭ୍ୟାସ ଆପଣଙ୍କ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏବଂ ଦ୍ୱିତୀୟରେ, ଆପଣ କିଛି ସମୟକୁ ବାହାର କରି ପୁସ୍ତକ ପଢ଼ିବାର ଅଭ୍ୟାସ କରନ୍ତୁ, କାରଣ ପୁସ୍ତକ ହେଉଛି ଜଣେ ବ୍ୟକ୍ତିର ସବୁଠାରୁ ଭଲ ବନ୍ଧୁ। ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଏକ ଭଲ ପୁସ୍ତକ ପଢ଼ନ୍ତୁ, କାରଣ ପୁସ୍ତକକୁ ପଢ଼ିବା ଦ୍ୱାରା ଆପଣଙ୍କର ଚାପକୁ ଦୂର କରିବା ସାଥିରେ ଆପଣଙ୍କ ମନରେ ସକାରାତ୍ମକ ଚିନ୍ତାଧାରା ଆଣିବାରେ ସାହାଯ୍ୟ କରେ। ଏବଂ ପୁସ୍ତକ ପଢ଼ିବା ସାଥିରେ ଆପଣଙ୍କର ଚିନ୍ତାଧାରାକୁ ରେକର୍ଡ କରିବା ପାଇଁ ଆପଣ ଏକ ଡାଏରୀକୁ ମଧ୍ୟ ମେଣ୍ଟେନ୍ କରିପାରିବେ। ଆଉ ଏହି ଡାଏରୀରେ ଆପଣଙ୍କର ସମ୍ପୂର୍ଣ୍ଣ ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଲେଖନ୍ତୁ ଆଉ ସାଥିରେ ନିଜକୁ ବିଭ୍ରାନ୍ତ କରନ୍ତୁ। ଯେତେବେଳେ ତୁମ ମନରେ ନକାରାତ୍ମକ ଚିନ୍ତାଧାରା ଆସୁଛି, ସେତେବେଳେ ନିଜକୁ ବିଚଳିତ କର। ଏଥିପାଇଁ ତୁମେ ସଙ୍ଗୀତର ବ୍ୟବହାର କରିପାରିବ କିମ୍ବା ଯଦି ତୁମ ଚାରିପାଖରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ତ ତାଙ୍କ ସାଥିରେ ଖେଳ। ଅର୍ଥାତ୍ କହିବାର ଅର୍ଥ, ତୁମେ ଯାହା କରୁଛ ତାକୁ ଛାଡ଼ି ଅନ୍ୟ କିଛି କରିବା ଆରମ୍ଭ କର। ଆଉ ତୃତୀୟଟି, ନିଜର ହବି ପାଇଁ ସମୟ ବାହାର କରନ୍ତୁ, କାରଣ ବ୍ୟସ୍ତବହୁଳ ଜୀବନ ଯୋଗୁଁ ଲୋକମାନେ ପ୍ରାୟତଃ ନିଜର ପ୍ରିୟ କାମକୁ କରିପାରନ୍ତି ନାହିଁ। ତଥାପି ଯେତେବେଳେ ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ପ୍ରବେଶ କରିବା ଆରମ୍ଭ କରେ, ତ ଆପଣ ଆପଣଙ୍କର ହବି ପାଇଁ ସମୟ ଦେବା ଉଚିତ, କାରଣ ଏହି ଉପାୟରେ ଆପଣ ନିଜକୁ ବ୍ୟସ୍ତ ରଖିପାରିବେ। ଗୀତ ଗାଇବା, ନାଚିବା, ରୋଷେଇ କରିବା କିମ୍ବା ଚିତ୍ରକଳାକୁ କରିବା, ଏହି କାର୍ଯ୍ୟକଳାଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କର ଖରାପ ମନୋଭାବକୁ ଦୂର କରିବାରେ ସାହାଯ୍ୟ କରିବ। ଆଉ ଚତୁର୍ଥରେ, ଆପଣ ଆଗୁଆ ଚିନ୍ତା କରିବାର ଅଭ୍ୟାସକୁ ତ୍ୟାଗ କରନ୍ତୁ, କାରଣ ଲୋକମାନେ ପ୍ରାୟତଃ ଭବିଷ୍ୟତର ଚିନ୍ତା କରି ନିଜର ବର୍ତ୍ତମାନକୁ ନଷ୍ଟ କରିଥାନ୍ତି। ସେମାନେ କାଲି ବିଷୟରେ ଏତେ ଚିନ୍ତିତ ହୁଅନ୍ତି ଯେ ସେମାନେ ବର୍ତ୍ତମାନରେ ବଞ୍ଚିବାକୁ ଭୁଲି ଯାଆନ୍ତି। ଦେଖନ୍ତୁ, ଖୁସିରେ ବଞ୍ଚିବାକୁ ହେଲେ ଆଜିରେ ବଞ୍ଚନ୍ତୁ, କାଲି ବିଷୟରେ ଚିନ୍ତା କରିବା ଛାଡ଼ନ୍ତୁ। ସାଥିରେ ନିଜ ପରିବାରକୁ ସମୟ ଦେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିକାଲି ବ୍ୟସ୍ତବହୁଳ ଜୀବନରେ ଲୋକମାନେ ସେମାନଙ୍କର ପରିବାରକୁ ସମୟ ଦେବାକୁ କଷ୍ଟ ଅନୁଭବ କରନ୍ତି। ଯେତେବେଳେ ଆପଣ ଆପଣଙ୍କର ପରିବାର ସହିତ ଥାଆନ୍ତି, ସେତେବେଳେ ଆପଣ ଅଧିକ ଖୁସି ଅନୁଭବ କରନ୍ତି ଏବଂ ସମସ୍ତ ଚିନ୍ତାରୁ ଦୂର ହୋଇଯାଆନ୍ତି। ଆଉ ପଞ୍ଚମଟି, ଆପଣ ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଧ୍ୟାନ ପାଇଁ ବାହାର କରନ୍ତୁ, କାରଣ ଧ୍ୟାନ ଆପଣଙ୍କୁ ନକାରାତ୍ମକ ଚିନ୍ତାଧାରା ଠାରୁ ଦୂରେଇ ରଖିବାରେ ଏବଂ ସଦାସର୍ବଦା ସକାରାତ୍ମକ ରହିବାରେ ସାହାଯ୍ୟ କରେ। ସାଥିରେ ଆପଣଙ୍କର ମନ ମସ୍ତିଷ୍କକୁ ଶାନ୍ତ ରଖିବାରେ ସାହାଯ୍ୟ କରେ। ଧ୍ୟାନ ଏବଂ ଯୋଗ ଅଭ୍ୟାସ ପାଇଁ କମ୍ ସେ କମ୍ ଅଧଘଣ୍ଟା ତ ନିଶ୍ଚିନ୍ତ ଦିଅନ୍ତୁ ଏବଂ ଆପଣ ନିୟମିତ ପ୍ରତିଦିନ ସକାଳେ ଅଧଘଣ୍ଟାରୁ ଘଣ୍ଟେ ପାଇଁ ଚାଲିବା ଆରମ୍ଭ କରନ୍ତୁ। ଜିମ୍ ଯାଆନ୍ତୁ, ସୁଇମିଂ କରନ୍ତୁ, କିନ୍ତୁ କିଛି ନା କିଛି ନିଜ ଜୀବନରେ ଆକ୍ଟିଭିଟି ଆରମ୍ଭ କରନ୍ତୁ। ନକାରାତ୍ମକ ଚିନ୍ତାଧାରା ଗୁଡ଼ିକୁ ଏଡ଼େଇବା ପାଇଁ ଆପଣ ଏହି ପଦ୍ଧତି ଗୁଡ଼ିକୁ ଅଭ୍ୟାସ କରନ୍ତୁ ଏବଂ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖା ହେବ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ନମସ୍କାର।